ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2021 ମସିହା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2021 ମସିହାରେ କିପରି ରହିବ କୁମ୍ଭ ରାଶିର ରାଶିଫଳ, ଏହା ସମ୍ପର୍କରେ ଆଲୋଚନା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିତ୍ ଅଶୋକ କୁମାର ମହାପାତ୍ର ସାର। ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ନମସ୍କାର ସାର। ନମସ୍କାର। କୁମ୍ଭ ରାଶିର ରାଶିଫଳ କିପରି ରହିବ 2021 ମସିହାର ବାର୍ଷିକ ରାଶିଫଳରେ, ଏହା ସମ୍ପର୍କରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କୁମ୍ଭ ରାଶି ଅତ୍ୟନ୍ତ ଶୁଭମୟ ରାଶି ଏବଂ 2021 ବର୍ଷ ଏ ରାଶି ପାଇଁ ପ୍ରଭୁଙ୍କର ଆଶୀର୍ବାଦ ନାହିତ ରହିଛି। ଉନ୍ନତି ନିମିତ୍ତ ଏ ରାଶି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ କହିବାର କଥା ଏ ରାଶିର ଯେଉଁଟାକି ରାଶିଆଧୀଶ୍ୱର ହେଉଛନ୍ତି ଯିଏକି ଶନିଦେବ ଏବଂ ଶୁଭ ରଙ୍ଗ ଯଦି ଆମେ ଦେଖିବା ତାହେଲେ ସ୍କାଏ ବ୍ଲୁ ବା ଆକାଶ ନୀଳ ରଙ୍ଗ, ବେଳେବେଳେ ଭାଓଲେଟ୍ କଲର୍ ବା ବାଇଗିନ୍ ନୀଳ ରଙ୍ଗ, ଏ ଯୋଡ଼ିଏ ରଙ୍ଗ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ ବା ବିଶେଷ କରି ନୀଳ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଶୁଭ ବାର ଶନିବାର ଏବଂ ଶୁଭ ଦେବତା ଯଦି ଆମେ ଚିନ୍ତା କରିବା ଭଗବାନ ଶିବ ଶଙ୍କର ଆପଣଙ୍କ ରାଶିରେ ହେଉଛନ୍ତି ଶୁଭ ଦେବ ଏବଂ ବା ଦେବତା ଏବଂ ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ତେଣୁକରି ଅକାଳ ବିପଦ ଆସିବା ସମୟରେ ଏ ରାଶି ପାଇଁ ଯଦି ଆପଣ ସ୍ୱୟଂ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରନ୍ତି, କଳା ତୁଳସୀ ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସକଳ ଇଷ୍ଟଖଣ୍ଡ ନେବା ସହିତ ବିଷ୍ଣୁ ସହସ୍ରନାମ ପାଠ କରିବା ଏବଂ ମା ଦକ୍ଷିଣ କାଳୀଙ୍କୁ ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରିବା ଏହିସବୁ ଜିନିଷ ଜାରି ରଖିଲେ ନିଶ୍ଚିତ ଭାବରେ ସକଳ ଇଷ୍ଟଖଣ୍ଡ ନେଇଥାଏ। ଓ ଷଠ ମନ୍ତ୍ର ଯଦି ଆମେ ଜପ କରିବା କୁମ୍ଭ ରାଶି ପାଇଁ ତାହେଲେ ଶନିଦେବଙ୍କର ଗାୟତ୍ରୀ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉର୍ବା ରୋକମିବ ବନ୍ଧନାତ୍ ମୃତ୍ୟୁମକ୍ଷୀ ମା ଅମୃତାତ୍, ଏ ମହାମନ୍ତ୍ର ଜପ କଲେ ସକଳ ଇଷ୍ଟଖଣ୍ଡନ ହୋଇଥାଏ। ଯଦି ଦୁନିଆରେ ଯେଉଁମାନଙ୍କର ଜାତକ ଅଛି କୁମ୍ଭ ରାଶି ପାଇଁ ସେମାନେ ତ ନିଶ୍ଚିତ ଭାବରେ ସତର୍କତା ହୋଇପାରିବେ, ଯେଉଁମାନଙ୍କର ଜାତକ ନାହିଁ ନାମର ଫାଷ୍ଟ ଲେଟର୍ରୁ ସେମାନେ ମଧ୍ୟ କୁମ୍ଭ ରାଶି ବୋଲି ଚୟନ କରିପାରିବେ ବା ଜାଣିପାରିବେ। ଯଦି ନାମର ପ୍ରଥମ ଲେଟର୍ ଗୁ ଗେ ଗୋ ସା ସି ସୁ ସୋ ଏବଂ ଦା ଏହିସବୁ ଲେଟର୍ ଥାଏ ତାହେଲେ ଆମେ ଜାଣିବା ଆପଣଙ୍କର କୁମ୍ଭ ରାଶି ବୋଲି। କୁମ୍ଭ ରାଶି ସ୍ୱଭାବତଃ ତିନୋଟି ନକ୍ଷତ୍ର ବିଶିଷ୍ଟ ପରିଗଣିତ ହୋଇଥାଏ। ଗୋଟେ ହେଉଛି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଆଉ ଏଇ ରାଶି ଯଦି ଆମେ ପୁରୁଷଟିଏ ହେଇଥିବ ତାହେଲେ ଆମେ ଜାଣିବା ତ ପ୍ରଥମତଃ କୁମ୍ଭ ରାଶିର ପୁରୁଷ ଯେଉଁଟାକି ବିଶାଳାକୃତିର ଶରୀର ସହିତ ଶ୍ୟାମଳର ରଙ୍ଗ, ବେଳେବେଳେ କଳା ରଙ୍ଗ ମଧ୍ୟ ହୋଇଥାନ୍ତି, ଗୋଲଗାଲ ଚେହେରା ଏବଂ ଯେଉଁଟାକି ଓଜନିଆ ଶରୀର ଏବଂ କୁଚି କୁଚି କେଶ, ତମ୍ବାଳିଆ କେଶ, ଆମିଷ ଭୋଜନ ପ୍ରିୟ, ଜ୍ଞାନୀ ଗୁଣୀ ଏବଂ କୌଶଳୀ, ବିଶେଷ ଭାବରେ ଏମାନଙ୍କ ପାଖରେ ଚାତୁରୀର ସମ୍ପୂର୍ଣ୍ଣ ଗୁଣ ଥାଏ, ଅନ୍ୟକୁ ବଶୀଭୂତ କରିବାରେ ଏମାନେ ସଦା ବ୍ୟସ୍ତ ରହିଥାନ୍ତି ଏବଂ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ଏମାନଙ୍କ ପାଖରେ ଥାଏ। ଏମାନେ ସଦା ସର୍ବଦା ପୈତୃକ ଯେଉଁଟା ସମ୍ପତ୍ତି ଠାରୁ ଦୂରେଇ ରହି ସଦା ସୁଖ କମେଇଥାନ୍ତି ଏବଂ ଯଦି ନାରୀଟି ହୋଇଥିବ ଆଭୂଷଣ ପ୍ରିୟ ଏବଂ କଳାପ୍ରେମୀ, ଆଧ୍ୟାତ୍ମିକବାଦୀ ଏବଂ ବିଳାସ ବ୍ୟସନପୂର୍ଣ୍ଣ ଏବଂ ସ୍ୱାମୀ ପଛେ ଗରିବ ହେଉ ଦରିଦ୍ର ହେଉ କିନ୍ତୁ ସଦାସର୍ବଦା ବିଦେଶରେ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ରମଣ ପ୍ରିୟ, ବିଶେଷ କରି ଯଦି କୁହାଯାଏ ଏମାନଙ୍କର କୁଞ୍ଚି କେଶ, ଘନ କେଶ, ଲମ୍ବା କେଶ, ଗୋଲ ମୁଖମଣ୍ଡଳ, ଉଚ୍ଚା ଦେହି ଏବଂ ଉଦର ଯେଉଁଟାକି ବିଶାଳ ଉଦର ଏବଂ ବିଶେଷ ଭାବରେ ଏମାନେ ସଦାସର୍ବଦା ଆଣ୍ଠୁଗଣ୍ଠି ଜାତୀୟ ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ ଏମାନଙ୍କର ମୁଣ୍ଡବ୍ୟଥା ରୋଗ ଦେଖାଦିଏ। ଖାଦ୍ୟ ଖାଇବାରେ ଏମାନଙ୍କର ଲୋଭ ସଦାସର୍ବଦା ରହିଥାଏ ଏବଂ ଏମାନଙ୍କର କଟି ଅଙ୍ଗ ସଦା ବିଶାଳ ଦେଖାଦେଇଥାଏ ଏବଂ ବିଶେଷ ଭାବରେ ଏମାନେ ବସିବା ଜାଗାରୁ ସହଜେ ଉଠିପାରନ୍ତି ନାହିଁ ଏବଂ ପାଠ କ୍ଷେତ୍ରରେ ଏମାନେ ଅଳ୍ପ ବିଦ୍ୟା, ସଦାସର୍ବଦା ଏମାନେ ଶିକ୍ଷିତ ହେବା ପାଇଁ ବା ପାଠୋଇ ହେବା ପାଇଁ ଚେଷ୍ଟା କରନ୍ତି କିନ୍ତୁ ପାଠ ପଢ଼ିପାରନ୍ତି ନାହିଁ ଏବଂ ଅସ୍ଥିର ମସ୍ତିଷ୍କ ଅର୍ଥ ସାଙ୍ଗେ ସାଙ୍ଗେ ବସିଲେ ମଧ୍ୟ କୌଣସି କାର୍ଯ୍ୟ ବ୍ୟସ୍ତ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ପ୍ରେମ ବିବାହରେ ଏମାନେ ସଦାସର୍ବଦା ବିଫଳ ହୁଅନ୍ତି କିନ୍ତୁ ଶେଷରେ ଜଣେ ଭଲ ଦୁଃଖ କଷ୍ଟ ସହିଥିବା ଗୃହିଣୀ ହୋଇପାରନ୍ତି।
ସୁନ୍ଦର ଗୃହ ସହିତ ସୁନ୍ଦର ସୌଭାଗ୍ୟ ସନ୍ତାନ ସନ୍ତତି ପୂର୍ଣ୍ଣ ପରିବେଶ ମଧ୍ୟ ଏମାନଙ୍କ ଭାଗ୍ୟରେ ପ୍ରାପ୍ତି ଥାଏ ଏବଂ ବିଳମ୍ବରେ ସୁଖୀ ହୁଅନ୍ତି ଏବଂ ବାଡ଼ୁଅ ଝିଅଟି ଯଦି ହେଇଥିବ ଏମାନେ ସଦାସର୍ବଦା ରସିକିଆ ଢଙ୍ଗରେ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜିଂ କରାନ୍ତି ଏବଂ ବସ୍ତ୍ରଭୂଷଣ ଆଭୂଷଣ ପ୍ରିୟ ମଧ୍ୟ ହେଇଥାନ୍ତି ଛାତ୍ରଛାତ୍ରୀମାନେ ହେଲେ ପାଠପଢ଼ାକୁ ନେଇ ମନୋନିବେଶ କଲେ ମଧ୍ୟ ପାଠ କ୍ଷେତ୍ରରେ ହାର ମାନନ୍ତି ଗୁରୁଜନ ଅଶାନ୍ତି ହୁଅନ୍ତି ପିତୃମାତୃ ଅଶାନ୍ତି ହୁଅନ୍ତି କାହା କଥା ଅନୁସାରେ ଏମାନେ ସଦା ଯାଆନ୍ତି ନାହିଁ ନିଜ ଇଚ୍ଛା ଅନୁସାରେ ପରିଚାଳିତ ହୁଅନ୍ତି ଏବଂ ଶେଷରେ ବିପଦକୁ ନିମନ୍ତ୍ରଣ କରିଥାନ୍ତି ତ ବନ୍ଧୁ ଇଏ ତ ଥିଲା ଲକ୍ଷଣ ଅନୁଯାୟୀ ରାଶିର ନାମ ଅନୁଯାୟୀ ଆପଣଙ୍କର ରାଶି ଚୟନର ପ୍ରକ୍ରିୟା କୁମ୍ଭ ରାଶି ବୋଲି ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଯଦି ଦେଖାଯାଏ ତାହେଲେ ଏ ରାଶି ପାଇଁ କୁମ୍ଭ ରାଶି ପାଇଁ ସମ୍ପୂର୍ଣ୍ଣ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଥିବା ଯୋଗୁଁ ଶାସ୍ତ୍ର ମଧ୍ୟମ ଫଳ ପ୍ରକାଶ କରେ ଏବଂ ଦ୍ୱାଦଶ ବୃହସ୍ପତି ସବୁବେଳେ ବ୍ୟଥିତ ବେଦନା ଭରା କାରକ ହୋଇଥାଏ ସବୁବେଳେ ଓଡ଼ିଶାର ଦକ୍ଷିଣ ବିଭାଗରୁ ବିପଦ ସୃଷ୍ଟି କରାଏ ଏବଂ ଦକ୍ଷିଣ ସ୍ଥାନରେ ଏମାନେ ବସତି ସ୍ଥାପନ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଯଦି 2021 ବର୍ଷର ଏ ରାଶି ପାଇଁ ଫଳାଫଳ ବା ରାଶିଫଳ ସମ୍ବନ୍ଧରେ ଆମେ ଜାଣିବା ପାଇଁ ଚାହିଁବା ପ୍ରଥମେ ରୋଗ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା ଏ ବର୍ଷଟି ପ୍ରାୟତଃ ରୋଗବ୍ୟାଧି ପୀଡ଼ାରୁ ଉପଯୁକ୍ତ ଚିକିତ୍ସା ପାଇବେ ବାୟୁବାତ ଗ୍ୟାସ୍ ଜାତୀୟ ରୋଗରେ ଆକ୍ରାନ୍ତ ହେବେ ଆଣ୍ଠୁଗଣ୍ଠି ଜାତୀୟ ରୋଗ ଦେଖାଦେବ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟମ ରହିବ ପ୍ରାୟତଃ ଅଯଥା ଖର୍ଚ୍ଚ ହେବେ ମେଡ଼ିକାଲ ମେଡ଼ିସିନରେ ପ୍ରାୟତଃ ସମୟ କଟିବ ପାରିବାରିକ କ୍ଷେତ୍ର କଥା ଯେ ଚିନ୍ତା କରିବା ଉଚିତ ବୁଝାମଣା ରହିବ ନାହିଁ ଏବଂ ଦାମ୍ପତ୍ୟ ଦୁଃଖ ପାଇବେ ପିତୃମାତୃ ଯେଉଁଟାକି ମଧ୍ୟମ ଫଳ ପାଇବେ ଏବଂ କୌଣସି ଗୃହ ସାମଗ୍ରୀକୁ କ୍ରୟ କରିବା ପାଇଁ ପରିବାର ଭିତରେ କୌଣସି କଟୁ ବଚନକୁ ନେଇ ପ୍ରତ୍ୟେକଟି କାର୍ଯ୍ୟ ବ୍ୟାଘାତ ହେବ ଏବଂ ଗୃହ ସାମଗ୍ରୀ କ୍ରୟ କରିବାରେ ମଧ୍ୟମ ଫଳ ପ୍ରାପ୍ତି ହେବେ ଆର୍ଥିକ ଅନାଟନ ଲାଗି ରହିବ ଏବଂ ଯଦି ଆମେ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବିବାହ ଜୀବନ କଥା ଏ ରାଶିରେ ଚିନ୍ତା କରିବା ତାହେଲେ ପ୍ରାୟତଃ ଦେଖିବାକୁ ଗଲେ ପ୍ରେମୀ ଯୁଗଳମାନଙ୍କ ପାଇଁ 2021 ବର୍ଷ ମଧ୍ୟମ ଫଳ ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ ବିଶ୍ୱାସ ବିହୀନ ସ୍ୱରୂପ ଏମାନେ ନିଜର କର୍ତ୍ତବ୍ୟ ହରାଇ ବସିବେ ଦୀର୍ଘଦିନର ସମ୍ପର୍କ ଅଲୋଡ଼ା ହୋଇଯିବ ଏବଂ ବେକାରୀ ବୃଦ୍ଧି ଘଟିବ ଯୁବକ ଯୁବତୀ ଚୟନରେ ବିଫଳତା ହେବେ ବୈବାହିକ ପ୍ରକ୍ରିୟାରେ ଆଶାପୂର୍ଣ୍ଣ ହେବ ନାହିଁ ବହୁ ବାଧକ ସୃଷ୍ଟି ହେବ ଏବଂ ବିବାହ ସ୍ଥଗିତ ହେବ ଏବଂ ଯଦି ଆମେ ଚିନ୍ତା କରିବା ତାହେଲେ ଆମେ ବିଶେଷ ଭାବରେ ଆପଣଙ୍କର ତ ଗଲା ପାରିବାରିକ କ୍ଷେତ୍ର କଥା ଏବଂ ପ୍ରେମ ବିବାହ ଜୀବନ କଥା କିନ୍ତୁ ଆୟ ଏବଂ ବ୍ୟବସାୟ କ୍ଷେତ୍ର କଥା ଯଦି ଚିନ୍ତା କରିବା ତାହେଲେ ଏ ବର୍ଷ ଆୟ କ୍ଷେତ୍ରକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ କାହିଁକିନା ଅଯଥା ଖର୍ଚ୍ଚାନ୍ତି ହେବେ ଆୟ ଅନୁସାରେ ବ୍ୟୟ ପ୍ରଚୁର ହେବ ମାନସିକ ଆଘାତ ଦୁଃଖ ନିର୍ଯାତନା କଷ୍ଟ ଗୁଡ଼ାଏ ପାଇବେ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ରପ୍ତାନି ଆମଦାନୀ କ୍ଷେତ୍ରରେ ସୌଭାଗ୍ୟର ଫଳ ଲାଭ କରିବେ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଅଶୁଭତ୍ର ଫଳ ଦେଖାଦେବ ଏବଂ ଯଦି ଆପଣଙ୍କର ଭୂ ସମ୍ପଦ ଏବଂ ଯାନବାହନ କଥା ଚିନ୍ତା କରିବା ତାହେଲେ କୁମ୍ଭ ରାଶି ପାଇଁ ଭୂ ସମ୍ପଦ କ୍ଷେତ୍ରକୁ ନେଇ ଆପଣଙ୍କର ଶୁଭମୟର ଫଳ ରହିଛି ଚାଷ ଉପଯୋଗୀ ଜମିକୁ କ୍ରୟ କରିବା ପାଇଁ ବର୍ଷର ଶେଷ ଭାଗ ଆଡ଼ିକି ନିଷ୍ପତ୍ତି ନେବେ ଏବଂ ଗୃହ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବା ପାଇଁ କିଛି ଉପଯୁକ୍ତ ଭୂମି କ୍ରୟ କରିବାର ସୁଯୋଗ ତିଆରି କରିବେ କେହି କେହି ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ ଯାନବାହନ କ୍ଷେତ୍ରକୁ ନେଇ ବର୍ଷର ଶେଷ ଭାଗ ଆଡ଼ିକି କିଛି ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ଅଛି ଏବଂ ସରକାରୀ କର୍ମ ଏବଂ ଶୁଭାଶୁଭ ସମ୍ପର୍କରେ ଜାଣିବା ଯେଉଁମାନେ ସରକାରୀ କର୍ମ କରନ୍ତି ସେମାନଙ୍କ ପାଇଁ ମଧ୍ୟମ ଫଳ ପ୍ରାପ୍ତିର ଯୋଗ ରହିଛି ସେମାନେ ପ୍ରାୟତଃ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବେ କର୍ମରେ ମାନ ସମ୍ମାନ ଶିକ୍ଷା ବୃଦ୍ଧି ହୋଇଯିବ ଏବଂ ଉଚ୍ଚ ପଦାଧିକାରୀମାନେ ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ଆଗକୁ ବଢ଼ିବା ପାଇଁ ଆପଣଙ୍କର କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ଏବଂ ଶୁଭାଶୁଭ ସ୍ୱରୂପ ଯଦି ଦେଖିବା ତାହେଲେ ଆପଣଙ୍କର ପ୍ରତ୍ୟେକଟି ମଙ୍ଗଳମୟର ମୁହୂର୍ତ୍ତ ସହିତ ମାନ ମର୍ଯ୍ୟାଦା ବୃଦ୍ଧି ପାଇବ ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ପ୍ରତ୍ୟେକଟି ଗୁପ୍ତ ଶତ୍ରୁ ଦମନ ଯିବେ ଏବଂ ଯଦି ଆମେ ପରୀକ୍ଷା ଏବଂ ଉପାଧି କ୍ଷେତ୍ର କଥା ଚିନ୍ତା କରିବା ଏ ରାଶି ପାଇଁ ତାହେଲେ 2021 ବର୍ଷ ପାଠପଢ଼ାକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ ଆଉ ଯେଉଁଟାକି ପରିଶ୍ରମ ଅନୁସାରେ ଫଳପ୍ରାପ୍ତି ହେବେ ନାହିଁ ମାନସିକ ଆଘାତ ଦୁଃଖ ଯନ୍ତ୍ରଣା କଷ୍ଟ ଗୁଡ଼ାଏ ପାଇବେ ଦୂରଦୂରାନ୍ତର ସ୍ଥାନକୁ ଗଲେ ବି ମଧ୍ୟ ଚାକିରି ବାକିରି କ୍ଷେତ୍ରକୁ ନେଇ କୌଣସି ଇଣ୍ଟରଭ୍ୟୁ ଲେଖାପଢ଼ାରେ ମଧ୍ୟ ବିଫଳତା ଲାଭ ନୈରାଶ୍ୟ ଭାବ ଜନ୍ମିବ ଏବଂ ଉପାଧି କ୍ଷେତ୍ରକୁ ନେଇ ଆପଣ ପ୍ରତ୍ୟେକଟି ସଂସ୍ଥା ଦ୍ୱାରା ସମ୍ମାନିତ ହେବେ ଏବଂ ମୁଖ୍ୟ ଭାବରେ ଚୟନ ହେବେ ଏବଂ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ କମେଇବେ ପାରିବାରିକ ସୁଖ ଅବଶ୍ୟ ମିଳିବ କିନ୍ତୁ
ଯଦି ଆମେ ଆଇନ ଅଦାଲତ କଥା ଚିନ୍ତା କରିବା, ଏ ରାଶି ପାଇଁ ଏ ବର୍ଷ ପ୍ରାୟତଃ ଆଇନ କାନୁନ କ୍ଷେତ୍ରକୁ ନେଇ କିଛି ନା କିଛି ସମସ୍ୟା ଉପୁଜିବ। ମାନ ସମ୍ମାନ ଯଶ କ୍ଷତି କ୍ଷୁର୍ଣ୍ଣ ହେବ ଏବଂ ଅଯଥା କର୍ମ କରି ନିନ୍ଦନୀୟ ହେବେ। ଥାନା କୋର୍ଟ କଚେରୀ ପରିସର ପର୍ଯ୍ୟନ୍ତ ଟାଣି ହୋଇଯିବେ। ଭାତୃ ବିବାଦ ବଢ଼ିବ ଏବଂ ଆତ୍ମୀୟ ସ୍ୱଜନଙ୍କର ବିବାଦ ବଢ଼ିବ। ପୈତୃକ ସମ୍ପତ୍ତିରେ କିଛି ସମସ୍ୟାକୁ ନେଇ, ଯେଉଁଟା ସମ୍ପତ୍ତିକୁ ନେଇ ସମସ୍ୟା ଦେଖାଦେବ। ପ୍ରତ୍ୟେକଟି କ୍ଷେତ୍ରରେ ଅଶୁଭତ୍ର ଫଳ ରହିଛି ଏବଂ ସାମାଜିକ ରାଜନୈତିକ କ୍ଷେତ୍ର କଥା ଯଦି ଚିନ୍ତା କରିବା, ସାମାଜିକ ପ୍ରତିଷ୍ଠାରେ ତ ଲୋକପ୍ରିୟତା ଅର୍ଜନ ତ ହେବ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ, ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ଘଟିବ ଏବଂ ପଲିଟିକ୍ସ କ୍ଷେତ୍ରକୁ ନେଇ ଦଳଗତ ବିଶେଷରୁ ମୁଖ୍ୟ ଭାବରେ ଚୟନ ହେବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁଟା ନିର୍ବାଚିତ ହେବେ, କେହି କେହି ଜନପ୍ରତିନିଧି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କ୍ରୀଡ଼ା ଶିକ୍ଷା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ଲିପ୍ତ ରହିବେ। ଯେଉଁମାନେ ନାଟ୍ୟ ଚଳଚ୍ଚିତ୍ର ଫିଲ୍ମ ସିରିଏଲ୍ କ୍ଷେତ୍ରରେ ସହଯୋଗ ରଖିଛନ୍ତି ସେମାନେ ମଧ୍ୟ ଉନ୍ନତମୂଳକ ଫଳପ୍ରାପ୍ତି ହେବେ। ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ। ଯଦି ଆମେ ଏ ବର୍ଷ ପ୍ରାୟତଃ କୁମ୍ଭ ରାଶି ପାଇଁ ଶୁଭାଶୁଭ ତ ନିଶ୍ଚୟ ଜାଣିଲେ, ଯଦି ଆମେ ଅକାଳ ବିପଦରୁ ପଡ଼ିବା ରକ୍ଷା ନିମିତ୍ତ ଗ୍ରହ ଶାନ୍ତି ଓ ତାର ପ୍ରତିକାର ପାଇଁ ଏ ବର୍ଷ ସାରା ଶନିବାର ଦିନ ପ୍ରାତଃ ସ୍ନାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ, ଯଦି ଆମେ ବିଶେଷ ଭାବରେ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କୁକୁର କଳା କାଉ ଖାଇବାକୁ ଦିଅନ୍ତି ଏବଂ ଶ୍ରୀ ଜଗନ୍ନାଥର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ଏବଂ ଏ ରାଶି ପାଇଁ ମଙ୍ଗଳମୟ ହେବା ସତ୍ତ୍ୱେ ଦିନ ଗୁଡ଼ାକ ବହୁତ ହସରେ ଖୁସିରେ କଟିବ। 2021 ବର୍ଷ ଆପଣଙ୍କ ପାଇଁ ବେଶ୍ ମାନ ମର୍ଯ୍ୟାଦାପୂର୍ଣ୍ଣ ସ୍ୱରୂପ ମଙ୍ଗଳମୟ ହୋଇ ଠିଆ ହେବ। ଜୟ ଜଗନ୍ନାଥ। ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ରାଶି ସମ୍ପର୍କରେ ବହୁତ କିଛି କହିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ବି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା ରହୁଛି। ନମସ୍କାର।